ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଏ ଶୀତୁଆ ସକାଳର ବର୍ଷା ପାଗରେ ଆଜିର ମିନି ବ୍ଲଗକୁ ଟିକେ ଦେଖି ନିଅନ୍ତୁ। ଆଉ ହଁ, ମୋ ତରଫରୁ ଆଗୁଆ ଏଇ ନୂତନ ବର୍ଷର ଅଭିନନ୍ଦନକୁ ନେଇ ଯାଆନ୍ତୁ। ଏ ପାଗରେ ତ ଜମା ଘରୁ ପାଦ କାଢିବାକୁ ଇଚ୍ଛା ନଥିଲା, କିନ୍ତୁ ମତେ ପରିସ୍ଥିତି ବାଧ୍ୟ କରିଥିଲା, କାହିଁକି ନା ଆମକୁ ଆଜି ମନ୍ଦିର ଯିବାର ଥିଲା। ଆରେ ଆରେ ଆରେ, ମନ୍ଦିରରୁ ଫେରିବା ବାଟରେ ଏଠି ଆମ ଗାଡିଟା ଟିକେ ସ୍ଲୋ ହେଇଗଲା, କାହିଁକି ନା ଏଇ ପାଗରେ ମଉସାଙ୍କ ହାତର ଏଇ ଯୋଉ ଗରମ ଗରମ ଆଳୁ ଚପ ଛଣା ହଉଛି ନା, ବାସ୍ନାଟା ପୁରା ଆମକୁ ଅଟକିବା ପାଇଁ ବାଧ୍ୟ କରିଥିଲା। ଏ ମନକୁ ଆଉ ସମ୍ଭାଳି ନ ପାରି ଗୋଟେ ଦେଲି ଆଗେ ଟେଷ୍ଟ। ତାପରେ ଆଉ କଣ, ଯେହେତୁ ଆମ ଚୁଙ୍ଗୁଡିକି ସାଙ୍ଗରେ ନ ଆଣିଛୁ, ଏଠି କଣ ଆମେ ଆଉ ଖାଇପାରୁଛୁ? ପତିଦେବ କହିଲେ ଯେ ପାର୍ସଲ କରି ଘରକୁ ନେଇଯିବା। ଆଉ ମୋର ସଙ୍ଗେ ସଙ୍ଗେ ମନେ ପଇଲା ଯେ ମମି କହିଥିଲେ ଫେରିବା ବାଟରେ ଆଣିବ କିଛି ପନିପରିବା। ଏଇ ଝିପଝିପି ବର୍ଷାରେ ଭିଜି ଭିଜି ମନଟା ମୋର ଚାହୁଁଥିଲା କେତେବେଳେ ପହଞ୍ଚିବି ଘରେ ଯାଇ। ପଚାରନ୍ତୁନି ଆଉ କଣ ପାଇଁ କି, ଜାଣି ତ ପାରୁଥିବେ ଆଉ। ହଉ ହଉ, ଏତେ ଆଉ ଗପେନି। ଏ ପାଗରେ ତ କେହି ଘରୁ ବାହାରି ନାହାନ୍ତି, ଯା ଫୁଲ ଦିଟା ନେଇଯା ଚୋରି କରି। ନା କଣ କହୁଛନ୍ତି ସାଙ୍ଗମାନେ? ଆପଣ ମାନେ ବି ତ ସେଇଆ କରୁଥିବେ। ଆଉ ଆପଣ ମାନେ ବି ମୋ ଭଳି ଏମିତି ଫୁଲ ଚୋରି କରନ୍ତି କି? ନ କହିବେ ଯଦି ନ କହିବେ, ଯାଆନ୍ତୁ ଗୋଟେ ସବସ୍କ୍ରାଇବ କରିଦେଇକି।